नमस्कार। नुआ सकाळरे सबु चासी भाई भूनी मानंकु अन्नदातार एक नूतन अध्याय को मुजोगमय स्वागत करुछि। चासी भाई माने मक्का को सस्य जातीय फसल मध्यरे राणी बोली कहा जाय थाय। एहा अल्प समय मध्यरे अनेक अमल दे थाय, अल्प जल दरकार करे आउ खूब कम रोग पोक लागी थाय। तेणु आपण मानक मध्यरु जे माने मक्का चाष करुछन्ति सेथिरु अधिक आदाय पाइबा कहले एहार खाद्य सार परिचालना ओ घास नियंत्रण उपरे निहाती ध्यान देबा दरकार। नचेत अमल अधिक पाइबा बदलने क्षति सहिबाको पड़िबो। मक्का बिहन ठारु आरंभ करी सार ओ घास परिचालना किपरि कराजिबा दरकार से विषय रे केन्द्रापड़ा जिलार कृषिविद ललित कुमार महांति किछि परामर्श दैछन्ते। आसन्तु देखिबा। मक्का एक अर्थकारी फसल, एहा एक सस्यजातीय फसल हेले मध्य अन्य सस्यजातीय फसल तुलनारे मक्का फसलरु अधिक लाभवान हेबा सहित एथरु अधिक उत्पादन मिलुथिबारु एहाकु सस्यजातीय फसलर राणी बोली मध्य कुहा जाय। मक्का फसल मुख्यतः बर्षा दिने चाष करा जाउथिले मध्य मक्का फसल को वर्षर तीनटी ऋतु रे चाष करा जाय पारिबो। वर्षा दिन बा खरीफ ऋतु, शीत दिन बा रबी ऋतु एवं खरा दिन मध्य चाष करा जाय पारिबो। मक्का फसल मुख्यतः ढिप जमी मानकरे चाष करा जाय। आउ सळ विशेष रे जदि जलसेचन जल निष्कासन सुविधा अछि मझेळिया जमी रे मध्य चाष करा जाय पारिबो। तेबे अल्प अवधि विशिष्ट फसल एहा होइथिबारु एहाकु चासी भाई माने अल्प समय मध्य रे गोटे हेक्टर जमीरु जेतिकि खर्च हेबा कथा सेतिकि खर्च करी अधिक लाभवान होइथिबारु वर्तमान मक्का चाषकु विभिन्न जिल्ला मानकरे व्यापक भाबरे चाष करायौछि। तेबे एहा ओडिसार प्रत्येक जिल्लारे चाष करा जाय पारिबो एवं प्रति ढिप जमीरु उत्पादन हार जोटी चाषी भाई मैंने धान चाष करुछन्ति सेठी जदि मक्का चाष को फसल विविधता हिसाब से नेबे तहले आमे समयोपयोगी चाष बोली कहा जाय पारिबो। तेबे चाषी भाई मैंने धान फसल रु अधिक लाभ पाई पारनांति किंतु सेठी जदि आमे मक्का चाष करिबा सेठरु अधिक लाभवान हेई पारिबा। तेबे ढिप जमीर उत्पादन हार मध्य वृद्धि पाइबो कारण मक्कार गोटे विशेषता रहिछि एहा मरुडी सही पारे एहा कम पानी रे मध्य आमर अधिक उत्पादन दे पारे। तेबे जो परिवर्तित जलवायु क्षेत्र में जितेबाला आमर तापमात्रा वृद्धि पाउछि धीरे धीरे बर्षार परिमाण ह्रास पाउछि से भली क्षेत्र में ढिप जमी में आम धान परिवर्ते मक्का चाष कले अधिक लाभवान हेबा सहित परिवेश को सुस्थ और निरोग रखिपर। तेबे मक्का चाष करिबाकु हेले आम जदि वैज्ञानिक प्रणाली अवलम्बन करिबा तबे निश्चित भाव में आम मक्का चाषरु अधिक लाभवान हो पारिबा। तेबे वैज्ञानिक प्रणाली अवलम्बन करिबाकु हेले आमको जमी को भल भाव प्रस्तुत करिबाकु पडिबो। आपणकर जदि मक्का चाष प्रायतः माटी जदि अम्लता 6.5 रु 7.5 पर्यंत रही तेबे मक्का चाष भल भाव हो पार। यह सामान्य खारी ठारु आरंभ करी सामान्य अम्ल जमी में भल भाव चाष करा जाय पारिबो। तेबे मक्का चाष करिबाकु हेले वर्तमान दुई प्रकार मंजी बजार उपलब्ध होउछि गोटे होउछि कंपोजाइट मक्का आ गोटे हाइब्रिड बा शंकर मक्का। तेबे शंकर मक्कार उत्पादन हार आमकर कंपोजिट मक्का ठारु सामान्य अधिक। ता छड़ा वर्तमान विभिन्न प्रकार परिवा मक्का जमीती बेबिकर्न मीठा मक्का बा स्वीट कॉर्न से चाषी भाई मैंने चाष कर अधिक लाभवान हो पार्ता। छड़ा जो साधारण भाव जो मक्का चाष करे से चाषी भाई मैंने अधिक लाभवान हो पार्टी कारण ता बजार में बिक्री होगा द्वारा यहाँ गोखाद्य रूपे और कुकुड़ा खाद्य रूपे विभिन्न खाद्य पदार्थ प्रस्तुत हो। मीठा मक्का को साधारणतः समस्त लोक व्यवहार कर एथरु मध्य चाषी भाई मैंने अधिक लाभवान होती। तेबे जदि मक्का चाष करिबा वर्तमान ओइट तरफ एक यही वर्ष गोटे भल शंकर जातीय मक्का किसम बाहर ता छड़ा हाइसेल गोटे बहुत बढ़िया किसम मक्का ता छड़ा विभिन्न कंपनी रु विभिन्न प्रकार शंकर जातीय मक्का बजार उपलब्ध होती। तेबे मक्का चाष करिबा कहले जमी को भल भाव में दुई रु तीन ओड़ चाष करिबा पड़ो। शेष ओड़ चाष समय हेक्टर प्रति 5 टन सढ़ा गोबर खत प्रयोग करिबाकु पड़ो। तेबे सढ़ा गोबर खत जो आम प्रयोग करिबा से एभली भाव में संग्रह करिबा जेतेरे सेतेरे आउ माने ताको प्रयोग करिबा द्वारा सेतेरु घास फास हबनि एटाकु दिग प्रति चाषी भाई मैंने निश्चित भाव में ध्यान देवा उचित। मक्का चाष करिबाकु हेले प्रति हेक्टर प्रति आमर प्राय 15 किलोग्राम अधिक अमलक्षम मक्का मंजी दरकार होता है। ता छड़ा जदि शंकर जातीय मक्का चाष करिबा ताहाले मध्य आपणकर प्राय 10 रु 15 किलो पर्यंत बिहन दरकार पड़ता है। तेबे मक्का चाष करिबा पूर्वरु बिहन लगेबा पूर्वरु बिहन को भल भाव विशोधन करिबा उचित। बिहन विशोधन करिबा गले 1 किलोग्राम मंजी रे 2 ग्राम कैप्टन थीराम बा भिटाबक्स पावर
କିମ୍ବା କାର୍ବେଟାଜିମ୍ ଔଷଧକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମକା ମଞ୍ଜିକୁ ଜମିରେ ବୁଣିବା ଉଚିତ। ତେବେ ଶଙ୍କର ଜାତୀୟ ମକା କରିବାକୁ ଯାଉଥିଲେ ଚାଷୀ ଭାଇମାନେ ମାଟିର ପରୀକ୍ଷା କରାଇ ସାରିଲା ପରେ ସାର ପ୍ରୟୋଗ କରିବା ଉଚିତ। ଯଦି ମାଟିର ପରୀକ୍ଷା କରିନାହାନ୍ତି ତାହେଲେ ହେକ୍ଟର ପ୍ରତି 80 କିଲୋଗ୍ରାମ ଯବକ୍ଷାରଜାନ, 40 କିଲୋଗ୍ରାମ ଫସ୍ଫରସ୍, 40 କିଲୋଗ୍ରାମ ପଟାସ୍ ସାର ପ୍ରୟୋଗ କରିବାକୁ ହେବ। ମକା ପାଇଁ ମାଟି ଭଲ ଭାବରେ ପ୍ରସ୍ତୁତ କଲା ପରେ ଶେଷ ଓଡ଼ ଚାଷ ସମୟରେ ଯଦି ମକା ଜମିରେ ଆପଣଙ୍କର ଉଇ ସମସ୍ୟା ରହିଛି ତାହେଲେ ହେକ୍ଟର ପ୍ରତି 50 କିଲୋଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ କିମ୍ବା 25 କିଲୋଗ୍ରାମ ମିଥାଇଲ୍ ପାରାଥିଅନ ଗୁଣ୍ଡକୁ ଶେଷ ଓଡ଼ ଚାଷ ସମୟରେ ପ୍ରୟୋଗ କରିବା ଉଚିତ। ତେବେ ଯଦି ଶଙ୍କର ଜାତୀୟ ମକା ଚାଷ କରୁଛନ୍ତି ତାହେଲେ ସେମାନେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଏବଂ ଗଛକୁ ଗଛ 45 ସେଣ୍ଟିମିଟର ବ୍ୟବଧାନରେ ମକା ଗଛ ଲଗାଇବାକୁ ପଡ଼ିବ। ମକା ମଞ୍ଜି ଲଗାଇ ସାରିଲା ପରେ ଲଗାଇବା ପୂର୍ବରୁ ମୂଳ ସାର ହିସାବରେ ସମସ୍ତ ଯାକ ଯବକ୍ଷାରଜାନ ସାର ଦେବା ଉଚିତ ନୁହଁ, କେବଳ ଫସ୍ଫରସ୍ ଏବଂ ସମସ୍ତ ପଟାସ ଜାତୀୟ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। ଲଗାଇବା ସମୟରେ 1/4 ଯବକ୍ଷାରଜାନ ସାରକୁ ପ୍ରୟୋଗ କରିବା ଉଚିତ। ତା ଛଡ଼ା 3 ସପ୍ତାହ ପରେ ଯେତେବେଳେ କୁଡ଼ା ଖୋସା କରାଯିବ ସେତେବେଳେ 50% ଆଉ ଶେଷ 25% ଯେତେବେଳେ ମକାରେ ଚଅଁର ଆସିବ ସେହି ସମୟରେ ପ୍ରୟୋଗ କରିବା ଉଚିତ। ତେବେ ମକା ଯେହେତୁ ପ୍ରଥମ ଅବସ୍ଥାରେ ଧୀର ଭାବରେ ବୃଦ୍ଧି ପାଇଥାଏ ଏବଂ ଗଛକୁ ଗଛ ଏବଂ ଧାଡ଼ିକୁ ଧାଡ଼ି ବ୍ୟବଧାନ ଅଧିକ ରହିଥାଏ, ଘାସ ସମସ୍ୟା ଦେଖାଯାଇଥାଏ। ତେଣୁ ଘାସ ସମସ୍ୟାରୁ ମକା ଫସଲକୁ ରକ୍ଷା କରିବାକୁ ହେଲେ ପ୍ରତି ହେକ୍ଟର ପ୍ରତି 3 ଲିଟର ପେଣ୍ଡିମେଥାଲିନ୍ ଔଷଧକୁ ମକା ଫସଲରେ 500 ଲିଟର ପାଣିରେ ମକା ମଞ୍ଜି ଲଗାଇବାର 2-3 ଦିନ ମଧ୍ୟରେ ପ୍ରୟୋଗ କରିଯିବା ଉଚିତ। ନଚେତ୍ ଆଉ ଗୋଟେ ଭଲ ଘାସମରା ଔଷଧ ମକା ଫସଲ ପାଇଁ ବଜାରରେ ଉପଲବ୍ଧ ହେଉଛି, ତା ନାଁ ହେଉଛି ଆଟ୍ରାଜିନ୍ ବା ଆଟ୍ରାଟାପ୍। ତାହାକୁ ଗୋଟେ ହେକ୍ଟର ଜମି ପାଇଁ 1 କିଲୋଗ୍ରାମ ଆଟ୍ରାଜିନ୍ ବା ଆଟ୍ରାଟାପକୁ ଔଷଧକୁ 500 ଲିଟର ପାଣିରେ ମିଶାଇ ଭଲ ଭାବରେ ଜମିରେ ସିଞ୍ଚନ କରିଦେଲେ ମକା ଫସଲରେ ଅନାବନା ଘାସର ପ୍ରାଦୁର୍ଭାବ ବହୁତ ହ୍ରାସ ପାଇବ। ତା ଛଡ଼ା ଯେଉଁ ଘାସ ବଛାବଛି କରିବା ପାଇଁ ମଜୁରୀର ଆବଶ୍ୟକ ରହିଛି ତାହା ମଧ୍ୟ ହ୍ରାସ ପାଇବ। ଆମର ପ୍ରତିଦିନର ଆବଶ୍ୟକତାକୁ ମେଣ୍ଟାଉଥିବା କେତୋଟି ମୁଖ୍ୟ ଫଳ ମଧ୍ୟରୁ ଗୋଟିଏ ହେଲା କଦଳୀ। ଉଭୟ ଫଳ ଆଉ ପନିପରିବା ଭାବରେ ବ୍ୟବହାର ହେଉଥିବା କଦଳୀ ପ୍ରାୟତଃ ଅଧିକାଂଶ ଲୋକଙ୍କ ବାଡ଼ି ବଗିଚାରେ ଦେଖିବାକୁ ମିଳେ। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବ୍ୟବସାୟିକ ଭିତ୍ତିରେ ଲାଭଜନକ ଭାବରେ କଦଳୀକୁ ଚାଷ କରାଯାଇପାରିବ। ଏହି କଦଳୀ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଇପାରିବ ସେହି ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି ଆସନ୍ତୁ ଜାଣିବା। ସାଧାରଣତଃ ଆମର ଯେତିକି ବି ଫଳ ଗଛ ମାନ ଅଛି, ଯେମିତିକି ଆପଣ ଆମ୍ବ ନିଅନ୍ତୁ, ପଣସ ନିଅନ୍ତୁ ବା ସପୁରୀ ନିଅନ୍ତୁ, ଏଗୁଡ଼ା ସବୁ କ'ଣ ହୁଏ ନା ଆପଣଙ୍କର ଯେତିକି ଫଳ ଗଛ ଗୁଡ଼ିକ ରହିଛି ବା ଫଳ ଗୁଡ଼ିକ ରହିଛି ସେଗୁଡ଼ା ସାଧାରଣତଃ ଆପଣଙ୍କର ବର୍ଷକ ଭିତରେ ତା'ର ଫଳଟା ଆସିନଥାଏ। ତ ସେଥିପାଇଁ ଆମର ଯେଉଁ ଅଛି କଦଳୀ ଯେଉଁ ଚାଷୀଭାଇମାନଙ୍କ ପାଖରେ ସେଇଟା ବହୁତ ବାର ଆଦୃତ ଲାଭ କଲାଣି, କାରଣ ଏଇ ଯେଉଁ କଦଳୀ ଗଛରୁ ସେମାନେ ବର୍ଷକ ଭିତରେ ତା'ର ପ୍ରଡକ୍ସନ୍ ପାଇଯାଇଥାନ୍ତି। ଆମର ଗରିବ ଶ୍ରେଣୀର ଚାଷୀଭାଇମାନେ ଯେଉଁ ରହିଛନ୍ତି ତାଙ୍କୁ ଗରିବ ଚାଷୀମାନଙ୍କର ଫଳ ବୋଲି କୁହାଯାଏ, କାରଣ ବହୁତ କମ୍ ଖର୍ଚ୍ଚରେ ଏବଂ ବହୁତ କମ୍, କାରଣ ଯେହେତୁ ବର୍ଷାଦିନିଆ ଆପଣ କରୁଛନ୍ତି ତାହେଲେ ବହୁତ କମ୍ ଜଳସେଚନରେ ଆପଣ ଭଲ ପ୍ରଡକ୍ସନ୍ ପାଇପାରିବେ। ଆସିବା ଆମର ମୂର୍ତ୍ତିକାକୁ, ସାଧାରଣତଃ ଆମର କଦଳୀ ଚାଷ ନିଗିଡ଼ା ମାଟିଆ ଦୋରସା ମାଟି ଦରକାର ହୋଇଥାଏ, ପଟୁ ମାଟି ହେଲେ ଭଲ। ଆଉ ଆପଣଙ୍କର ଯେଉଁ ମାଟିର ଅମ୍ଳତା ରହୁଛି, ଯେଉଁ pH ଆମେ ତାକୁ କହୁଛୁ, ସେଇଟା 6-7 ଭିତରେ ରହିବା ଦରକାର। ଯେହେତୁ ଆପଣ ଆଗକୁ କରିବେ ବା ଆମର ଜୁନ୍ ଜୁଲାଇ ମାସ ପାଇଁ ସେଇଟା ଆପଣ ପ୍ଲାନ୍ କରୁଛନ୍ତି, ସେଥିପାଇଁ ଆମର ସାଧାରଣତଃ ଟେମ୍ପରେଚର୍ ରହିବା ଦରକାର ଆପଣଙ୍କର 10-40 ଡିଗ୍ରୀ ଭିତରେ ଟେମ୍ପରେଚର୍ ରହିବା ଦରକାର। ଆକ୍ଚୁଆଲି 10 ଡିଗ୍ରୀ ଯଦି ଆପଣଙ୍କର ଟେମ୍ପରେଚର୍ ଯଦି ତଳକୁ ଖସିଲା ବା 40 ଡିଗ୍ରୀ ସେଣ୍ଟିଗ୍ରେଡ଼ର ଯଦି ହାଇ ହୋଇଗଲା ବା ଅଧିକ ହୋଇଗଲା, ତ ଆମର କ'ଣ ପ୍ରୋବ୍ଲେମ୍ ହୁଏ ନା ତା'ର ଯେଉଁ ଫଳଟା ଯେଉଁ ଧାରଣ କରେ ସେଇଟା ଆକ୍ଚୁଆଲି ଭଲ ଭାବରେ ହୋଇପାରେନି। ସେଥିପାଇଁ ସବୁବେଳେ ଆପଣଙ୍କ ତାପମାତ୍ରା 10-40 ଭିତରେ ରହିବା ଦରକାର, ସେଇଭଳିଆ ସମୟ ଆପଣ ସିଲେକ୍ସନ୍ କରିବେ। ଆସିବା ଆମର କିସମକୁ, ଆମର ସାଧାରଣତଃ ଆପଣଙ୍କର କଦଳୀ ଭିତରେ ଆମର ପାଚିଲା କଦଳୀ ରହିଅଛି, ଆଉ ଗୋଟେ ରହିଛି ଆପଣଙ୍କର ବନ୍ତଳ କଦଳୀ ବା କଞ୍ଚା ବା ଯେଉଁଟାକୁ ଆମେ ତରକାରୀରେ ତାକୁ ବ୍ୟବହାର କରିଥାଉ। ଆପଣଙ୍କର ବନ୍ତଳ କଦଳୀ ଯେଉଁ ରହିଲା, ବନ୍ତଳ କଦଳୀର ସାଧାରଣତଃ 3 ପ୍ରକାର ଅଛି, ପାଉଁଶିଆ ବନ୍ତଳ, ତା'ପରେ ହେଉଛି ଗଜ ବନ୍ତଳ, ମେଣ୍ଢି ବନ୍ତଳ, ଆଉ ଗୋଟେ ହେଉଛି ବତିଶା ବନ୍ତଳ। ଆପଣଙ୍କର ଯେଉଁ ରହିଛି ଯେଉଁ ଆମର ପାଉଁଶିଆ ବନ୍ତଳ ଆଉ ଯେଉଁ ଗଜ ବନ୍ତଳ, ଏଇଟା ଆକ୍ଚୁଆଲି ଏହାର ପ୍ରଡକ୍ସନ୍ ଆମର ଯେଉଁ ରହିଲା ଆପଣଙ୍କର ମେଣ୍ଢି ବନ୍ତଳ ତା ଅପେକ୍ଷା ଅଧିକ ହୋଇଥାଏ। ଏବଂ ଆପଣଙ୍କର ଯେଉଁ ରହିଲା ଆମର ପାଚିଲା କଦଳୀ ଯେତିକି ରହିଛି, ପାଚିଲା କଦଳୀ ଭିତରେ ଆମର ଆସୁଛି ଚମ୍ପା କଦଳୀ, ତା'ପରେ ଆସୁଛି ଆମର ପାଟକପୁର କଦଳୀ, ତା'ପରେ ଏହା ଛଡ଼ା ଆମର ଆସୁଛି ରୋବୁଷ୍ଟା, କାବୁଲି, ଆଉ ଗୋଟେ ହେଉଛି ଆମର ଅମୃତପାଣି। ଆଜିକାଲି ଆମ ଓଡ଼ିଶାର ଚାଷୀଭାଇମାନଙ୍କ ପାଖରେ ଏଇ ଯେଉଁ କାବୁଲି ଅପେକ୍ଷା ଆମର ଅମୃତପାଣି ଯେଉଁ ରହିଛି ପାଚିଲା କଦଳୀ, ସେଟା ବହୁତ ଭାବରେ ଆଦୃତ ଲାଭ କଲାଣି। ତା'ପରେ ଆସିବା ଆମର ଲଗାଇବା ସମୟ, ସାଧାରଣତଃ ଆମର ଏଇଟା 3 ଦଫାରେ ଲଗାଯାଏ। ଫାର୍ଷ୍ଟ ଦଫା ବା ଫାର୍ଷ୍ଟ ଯେଉଁ ଷ୍ଟେଜ୍ରେ ଯେଉଁ ଲଗାଇବେ ସେଇଟା ହେଉଛି ଆପଣଙ୍କର ଏଇ ଯେଉଁ ଜୁନ୍ ଜୁଲାଇ ମାସ ଆଗକୁ ଯେଉଁ ଟାଇମ୍ ଆସୁଛି ସେଇ ଟାଇମ୍ରେ।
ତାପରେ ହେଉଛି ଆପଣଙ୍କର ଗୋଟେ ଅକ୍ଟୋବର ନଭେମ୍ବର ଯେଉଁଟା ଦ୍ୱିତୀୟ ଦଫାରେ ଲଗେଇବେ, ଆଉ ଗୋଟେ ହେଉଛି ଆପଣଙ୍କର ଜାନୁଆରୀ ଫେବୃଆରୀ ଯେତେବେଳେ ଆପଣଙ୍କର ଶୀତ ସରିସରି ଆସୁଥିବ ସେଇ ଟାଇମ୍ରେ, ସେଇଟା ହେଉଛି ତୃତୀୟ ଦଫା। ଏଇ ତିନୋଟି ଦଫାରେ ସାଧାରଣତଃ କଦଳୀ ଚାଷ କରିବା ଉଚିତ। ଚାଷ ପ୍ରଣାଳୀକୁ ସାଧାରଣତଃ ଆପଣ ତିନିରୁ ପାଞ୍ଚ ଥର ମାଟିକୁ ଓଡ଼ ଚାଷ କରିଦିଅନ୍ତୁ, ତାପରେ ମାଟିକୁ ଦୁଇ ସପ୍ତାହ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। କାରଣ କଦଳୀ ଚାଷର ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି ତା'ର ଗୋଟେ ବଞ୍ଚି ଟପ୍ ବୋଲି ଗୋଟେ ରୋଗଟେ ହୋଇଥାଏ, ବା ସିଗାଟକା ଲିପ୍ ସ୍ପଟ୍ ଗୋଟେ ବି ରହିଛି, ସେଇଟା ରୋଗ ହୋଇଥାଏ। ସେଥିପାଇଁ ଆପଣ କ'ଣ କରିବେ ନା, ତାକୁ ଦୁଇ ସପ୍ତାହ ଏଥିପାଇଁ କୁହାଯାଉଛି କି ଛାଡ଼େକୁ, ତା'ର ଯେଉଁ ମାଟି ଭିତରେ ଯେଉଁ ଜୀବାଣୁ ଗୁଡ଼ା ରହୁଛନ୍ତି ସେମାନେ ମରିଯାଇଥାନ୍ତି, ସେଥିପାଇଁ ତାକୁ ଦୁଇ ସପ୍ତାହ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତା'ପରେ ଯଦି ଆମର ସାଧାରଣତଃ କିସମ ଅନୁଯାୟୀ ଆମର ଦୂରତାଟା ଆମେ ଡିସାଇଡ୍ କରିଥାଉ। ଯଦି ଆପଣ ବନ୍ତଳ କଦଳୀ କରୁଛନ୍ତି ତାହେଲେ ବନ୍ତଳ କଦଳୀ ବା ଚମ୍ପା କଦଳୀ ପାଇଁ ତା'ର ଡିଷ୍ଟାନ୍ସ ହେଉଛି ଆପଣଙ୍କର 2.4 meter, ଯେଉଁଟାକି ଆମେ କହୁଛୁ 8 feet ବ୍ୟବଧାନରେ ଲଗେଇବେ। ଆଉ ଗୋଟେ ଯେଉଁ ଆପଣଙ୍କର ଆସୁଛି ରୋବୁଷ୍ଟା ଆଉ ଯେଉଁ କାବୁଲି ଯେଉଁ 2 ଭେରାଇଟି ରହିଛି, ତା ପାଇଁ ଆପଣ ଚୟନ କରିବେ 1.8 meter, ଯେଉଁଟାକି ତା'ର ହେଉଛି ସେଇଟା 6 feet ବ୍ୟବଧାନରେ ଲଗେଇବେ। ଆପଣ ଯଦି ଚମ୍ପା ଆଉ ବନ୍ତଳ କଦଳୀ ଚାଷ କରୁଛନ୍ତି ତାହେଲେ ସେଇଟା ହେକ୍ଟର ପ୍ରତି 2000 ଗଛ ଆପଣଙ୍କର ଦରକାର ହୋଇଥାଏ, ବା ପୁଆ ଦରକାର ହୋଇଥାଏ। ଆଉ ଯଦି ଆପଣ ରୋବୁଷ୍ଟା ବା ଆମର କାବୁଲି ଭେରାଇଟି ଯେଉଁ ଚାଷ କରୁଛନ୍ତି, ତା ପାଇଁ ସାଧାରଣତଃ 3000 ପର ହେକ୍ଟର ପିଛା ପୁଆ ଆପଣଙ୍କର ଦରକାର ହୋଇଥାଏ। ତା'ପରେ ଆସିବେ କି ପୁଆ କେମିତି ଆମେ ଚୟନ କରିବା। ସାଧାରଣତଃ ଆମର ଯେଉଁ ମଦର ପ୍ଲାଣ୍ଟ ରହୁଛି ବା ମା ଗଛ ରହୁଛି, ସେଇଠୁ ଆମେ ପୁଆ ସିଲେକ୍ସନ କରିଥାଉ। ଆପଣଙ୍କର ପୁଆ ଯେଉଁ ଆପଣ ସିଲେକ୍ସନ କରିବେ ସେଇଟା ସାଧାରଣତଃ ଆପଣଙ୍କର ମା ଗଛରୁ ସାଧାରଣତଃ ଯେଉଁ 2 ପୁଆ ବାହାରିଥିବ ସେଇ ପୁଆ ହିଁ କଲେକ୍ସନ କରିବେ। ଆଉ ପୁଆ କଲେକ୍ସନ କରିବା ବେଳେ ସବୁବେଳେ ଧ୍ୟାନରେ ରଖିବେ କି ପୁଆର ଯେଉଁ ତଳ ଅଂଶ ଯେଉଁଟା ଆମେ କହୁଛୁ କନ୍ଦ, ସେଇଟା ସାଧାରଣତଃ ଯେମିତି ଆପଣ ଉପାଡ଼ିଲା ବେଳେ ସେଇଟା ନ କଟିବା ଦରକାର। କାରଣ ସେଇଟା ଟିକେ ଆଘାତ ପାଇବ, ତାହେଲେ ଆପଣ ତାକୁ ନେଇକିନା ଯଦି ଲଗେଇଥିବେ ତାହେଲେ ଗଛ ନିହାତି ଭାବରେ ଉଧେଇବନି। ଆଉ ସେଇ ଯେଉଁ ଆପଣଙ୍କର କଟା ପର୍ସନ୍ ରହୁଛି ତା ଦେଇକିନା ବିଭିନ୍ନ ପ୍ରକାର ଆପଣଙ୍କର ଅନିଷ୍ଟକାରୀ କୀଟ ସେମାନେ ସବୁ ଆକ୍ରମଣ କରିବେ। ସେଥିପାଇଁ ସବୁବେଳେ ପୁଆ ଯେତେବେଳେ ଆପଣ ତାଡ଼ୁଛନ୍ତି ତାକୁ ଭଲ କରି ଯତ୍ନ ସହକାରେ ତାକୁ ତାଡ଼ନ୍ତୁ। ତା'ପରେ ଆପଣ ପୁଆକୁ ଯେଉଁ ଆପଣ ନେଇଛନ୍ତି ତାକୁ ସାଧାରଣତଃ ଆମର ଯେଉଁ ମାର୍କେଟରେ ମିଳୁଛି ରିଡ଼ୋମିଲ୍ MZ ସହିତ ଆପଣ ତାକୁ ବିଶୋଧନ କରିପାରିବେ, ଅଥବା ଆମର ଯେଉଁ ଡିଥେନ୍ M45 ମିଳୁଛି ତା ସହିତ ଆପଣ ବିଶୋଧନ କରିପାରିବେ। 2 gram ଗୋଟେ ଲିଟର ପାଣିରେ ତାକୁ ମିଶାଇକି ଆପଣ ଯେଉଁ ପୁଆ ରହିଛି ପୁଆର ଚେରକୁ ତାକୁ ଭଲ ଭାବରେ ବୁଡ଼ାନ୍ତୁ, ତାକୁ 10 ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ତା'ପରେ 10 ବୁଡ଼ାଇ ସାରିଲା ପରେ ଆମେ ଯେଉଁ ମେନ୍ ଫିଲ୍ଡରେ ଆପଣ ଯେଉଁ କହିଲି ଏତିକି ଦୂରତା ମେଣ୍ଟେନ୍ କରିବେ। ଦର୍ଶକ ବନ୍ଧୁ, ଆମେ ବଜାରରୁ ପନିପରିବା କିଣିଲା ବେଳେ ସାଧାରଣତଃ ଆମେ ଭେଣ୍ଡିକୁ ଦେଖିବା ମାତ୍ରେ କିଣିବାକୁ ମନ ବଳାଇଥାଉ। ସତରେ ଭେଣ୍ଡିର ସ୍ୱାଦ ଟିକେ ନିଆରା। ବର୍ତ୍ତମାନ ଚାଷୀମାନେ ଖରାଟିଆ ଭେଣ୍ଡି ଚାଷ ଅନେକ ପରିମାଣରେ କରୁଛନ୍ତି। ଏହି ସମୟରେ ଭେଣ୍ଡି ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକର ଆକ୍ରମଣ ଦେଖାଯାଇଥାଏ, ଯାହାଦ୍ୱାରା ଚାଷୀର ଅନେକ କ୍ଷତି ହୋଇଥାଏ। ଭେଣ୍ଡି ଫସଲକୁ ରୋଗ ପୋକ ଦାଉରୁ କିପରି ରକ୍ଷା କରାଯାଇପାରିବ ସେହି ବିଷୟରେ ଯାଜପୁର ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ବର୍ତ୍ତମାନ ଆମର ଖରାଟିଆ ଭେଣ୍ଡି ବହୁ ଚାଷୀମାନେ ଚାଷ କରିଛନ୍ତି। ଆପଣ ବହୁ ଜାଗାରେ ଦେଖିବେ, କାରଣ ଭେଣ୍ଡି ଗୋଟେ ବର୍ତ୍ତମାନ ଆମର ଦୈନନ୍ଦିନ ଜୀବନରେ ଗୋଟେ ଉତ୍କୃଷ୍ଟ ପରିବା, ଯାହାକି ସବୁ ପ୍ରକାର ଲୋକମାନେ ଖାଇପାରିବେ। ତେଣୁ ବର୍ତ୍ତମାନ ଆମର ଏଇ ଭେଣ୍ଡି ଚାଷ ଯେଉଁ ହେଉଛି ତା ଦେହରେ ଆମର ଅଧିକ ଅମଳ ପାଇଁ ଆମକୁ କେତେଟା ରୋଗ ଯେଉଁ ପୋକ ରହିଲା ତାକୁ ଆମେ ଠିକ୍ ଭାବରେ ଯଦି ନିୟନ୍ତ୍ରଣ କରିବା ତାହେଲେ ଭେଣ୍ଡି ଫସଲରେ ଆମେ ନିଶ୍ଚିନ୍ତ ଭାବରେ ଭଲ ଉତ୍ପାଦନ ପାଇପାରିବେ ଆଉ ଚାଷୀମାନେ ଲାଭବାନ ହୋଇପାରିବେ। ତେଣୁ ଭେଣ୍ଡିର ପ୍ରଥମ ଜିନିଷ ଦେଖିବେ, ସବୁ ଜାଗାରେ ଆମେ ଦେଖିବୁ ଗୋଟେ ସାଇବି ରୋଗ, ଭେଣ୍ଡି ପତ୍ର ହଳଦିଆ ହୋଇଯାଉଛି ଏବଂ ଫଳ ଯେଉଁ ହେଉଛି ସେ ହଳଦିଆ ହୋଇଯାଉଛି। ତେଣୁ ଏଇଟା ହେଉଛି ମୁଖ୍ୟ ସମସ୍ୟା ଚାରିଆଡ଼େ। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଏଇଟା ରହୁଛି। ତେଣୁ ଆମେ ଯେଉଁ ଏହା ପାଇଁ ମଧ୍ୟ ଆମର ବହୁତ ପ୍ରକାର ଭେରାଇଟି ସବୁ ବାହାରିଲାଣି, କିନ୍ତୁ ଆମର ପ୍ରାଇଭେଟ୍ରେ ମଧ୍ୟ ବହୁତ ପ୍ରକାର ଭେରାଇଟି ବାହାରୁଛି। ତେଣୁ ଆମର ଯଦି ଦେଖିବା ଏଇ ଯେଉଁ ସାହେବ ରୋଗ ନିରୋଧକ ଆମେ ଯଦି ଦେଖିବା ମଞ୍ଜି ସବୁ ଅଛି ଭେଣ୍ଡିର, ସେଗୁଡ଼ା ହେଲା ପ୍ରାବଣୀକାନ୍ତି କିମ୍ବା ଆର୍କା ଅନାମିକା, ତେଣୁ ଏଇସବୁ ଜାତିର ଅଛି ଯେଉଁଟାକି ଚାଷୀମାନେ ପାଇବା ଟିକିଏ କଷ୍ଟ ହୋଇଯାଉଛି। ତେଣୁ ଚାଷୀମାନେ ବିଭିନ୍ନ ପ୍ରକାର କମ୍ପାନୀର ବର୍ତ୍ତମାନେ ଆମର ମଧ୍ୟ ଯେଉଁ ହାଇବ୍ରିଡ଼ କିସମର ଭେଣ୍ଡି ରହିଲାଣି, ଯେଉଁଟାକି ସାହେବ ରୋଗ ଶକ୍ତି ସହଣି ଶକ୍ତି ଅଛି, ତାକୁ ଆମେ ଆମର ଯେଉଁ ରହିଲେ ଉଦ୍ୟାନବିତ୍ ହର୍ଟିକଲଚରିଷ୍ଟଙ୍କ ସହିତ କଥାବାର୍ତ୍ତା ହେଇ ସେଇଟାକୁ ପରାମର୍ଶ ନେଇ ସେଇଟାକୁ ଲଗେଇବା ଉଚିତ। ତା ଛଡ଼ା ଯଦି ଲଗାଉଛନ୍ତି ଆମେ ଦେଖିବା ବିଭିନ୍ନ ପ୍ରକାର ଯେଉଁ ସାହେବ ରୋଗର ସମସ୍ୟା ହେଉଛି ତାକୁ ହେଲେ ଆମେ ପ୍ରଥମ ଅବସ୍ଥାରେ ଯେଉଁ ଗଛ ଆରମ୍ଭ ହେଲା ତାକୁ ଯେଉଁଟା ପ୍ରଥମେ ହଳଦିଆ ଆରମ୍ଭ ହେଲା ଗୋଟେ 2 ପତ୍ର ଆରମ୍ଭ ଦେଇ ତାକୁ ଉପାଡ଼ିକିରି ତାକୁ ଗୋଟେ ଜାଗାରେ ପୋତି ଦେବା ଦରକାର, ଯାହାଦ୍ୱାରା କି ଆମର ଆକ୍ଚୁଆଲି ଏଇ ଯେଉଁ ଭେଣ୍ଡିରଟା ଗୋଟେ
ଆମର ଧଳା ମାଛି ଦ୍ୱାରା ଗୋଟେ ଗଛରୁ ଅନ୍ୟ ଗଛକୁ ବ୍ୟାପିଥାଏ। ତେଣୁ ଆମେ ଯଦି ଗୋଟେ ରୋଗାକ୍ରାନ୍ତ ଗଛକୁ ଲୋଭ କରି ରଖିଦେବା ତାହେଲେ ପରବର୍ତ୍ତୀ ଅବସ୍ଥାରେ ଅନ୍ୟାନ୍ୟ ଗଛ ସବୁ ସେଇ ଗଛରୁ ଆମର ଯଦି ଏଇ ଯେଉଁ ଧଳାମାଛି ବସିକରି ତା ରୋଗର ଯେଉଁ ସଂକ୍ରମଣ ହୋଇଥିବ ରୋଗର ବାହକକୁ ନେଇକରି ଅନ୍ୟାନ୍ୟ ସୁସ୍ଥ ଗଛକୁ ଆକ୍ରାନ୍ତ କରିଥାଏ। ତେଣୁ ଆମକୁ ଲୋଭ ନ କରିକିରି ଯେଉଁ ତିନିଟା ଚାରିଟା ଆରମ୍ଭ ହେଉଛି ଗଛ ତାକୁ ଓପାଡ଼ିକିରି ପୋତିଦେବା ଉଚିତ ଏବଂ ପ୍ରାଥମିକ ଅବସ୍ଥାରେ ନିମ୍ବ ତେଲ ପ୍ରୟୋଗ କରିବା ଦରକାର। ଏକ ଲିଟର ପାଣିରେ 5 ମିଲି ନିମ୍ବ ତେଲ, ତା ଦେହରେ ଅଠା ଯେଉଁ ବଜାରରେ ମିଳୁଛି କିମ୍ବା ସର୍ଫ ସାମ୍ପୋ ମିଶାଇକି ତାକୁ ଭଲ ଭାବରେ ସିଞ୍ଚନ କରିବା। ତା ଛଡ଼ା ଆମର ଯେଉଁଟା ୟେଲୋ ଷ୍ଟିକି ଟ୍ରାପ୍ ରହୁଛି, ଅଠାଳିଆ ଆମର ଯନ୍ତା ସବୁ ଗୋଟେ ବ୍ୟବହାର କରିବା ଯାଏ, ଯାହାଦ୍ୱାରା କି ଶୋଷକ ପକୌଡ଼ାକୁ ଆସିକରି ଆକୃଷ୍ଟ ହୋଇକରି ତା ଦେହରେ ଲାଗିଯିବେ ଏବଂ ଯେତିକି ପେଷ୍ଟ ଲୋଡ଼୍ ରହିବା କଥା ସେ କମିଯିବ। ସେଥିପାଇଁ ଆମକୁ ବଜାରରେ ୟେଲୋ ଷ୍ଟିକି ଟ୍ରାପ୍ ବା ଯେଉଁଟା ଅଠାଳିଆ ଯନ୍ତା ସବୁ ହଳଦିଆ ଅଠାଳିଆ ଯନ୍ତା ବଜାରରେ ମିଳୁଛି ତାକୁ ରେଡ଼ିମେଡ଼୍ ତାକୁ ଆଣିକରି ଗୋଟେ କିଆରୀରେ ଏକରକୁ 8ଟି ଲେଖାଁ ଲଗାଇ ଦେଇପାରିବେ କିମ୍ବା ନିଜେ ମଧ୍ୟ ଗୋଟେ କଳସୀ ଘଡ଼ି କିମ୍ବା ଲାକ୍ଟୋଜିନ୍ ଯେଉଁ ଅମୁଲ ଡବାରେ ମଧ୍ୟ ହଳଦିଆ ରଙ୍ଗ ମାରିକରି ତା ଦେହରେ ଯଦି ଆମେ ପୋଡ଼ା ମୋବିଲ୍ ଅଛି କିମ୍ବା ଜଡ଼ା ତେଲ ତାକୁ ଲଗାଇଦେବା ଏବଂ କିଆର ବିଭିନ୍ନ ଜାଗାରେ 8ରୁ 10 ଜାଗାରେ ଆମେ ଲଗାଇଦେବା ତା ଦେହରେ ମଧ୍ୟ ଦେଖିବେ ଏ ଯେଉଁ ହଳଦିଆ କଲର୍କୁ ଯେତେବେଳେ ଲାଇଟ୍ ପଡ଼ିବ ଆଟ୍ରାକ୍ଟ ହୋଇକରି ସବୁ ଯେତିକ ଶୋଷକ ପୋକ ଆସିକି ଲାଗିଯିବେ ତାଦ୍ୱାରା ମଧ୍ୟ ଆପଣଙ୍କର ପୋକର ଯେତିକି ରହିବା କଥା ସେତିକି କମିଯିବ। ଏହା ଛଡ଼ା ମଧ୍ୟ ଔଷଧ ପକାଇ ପାରିବା, ବଜାରରେ ବିଭିନ୍ନ ପ୍ରକାର ରାସାୟନିକ ଔଷଧ ମିଳୁଛି ସେ ଔଷଧ ପକାଇ ପାରିବା। ଆସିଟାମିପ୍ରିଟ୍ 20% SP ତାକୁ ମଧ୍ୟ 1 ଲିଟର ପାଣିରେ 0.5 ଗ୍ରାମ ହିସାବରେ ମିଶାଇକରି ସିଞ୍ଚନ କରିପାରିବା କିମ୍ବା ଆପଣଙ୍କର ଥାୟୋମେଥୋକ୍ଜାମ୍ 1 ଲିଟର ପାଣିରେ ଆମର ସେ 0.5 ଗ୍ରାମ ମିଶାଇକି ତାକୁ ମଧ୍ୟ ସିଞ୍ଚନ କରିପାରିବା। କ୍ଲୋଥିଆଡ଼ିନ୍ ମଧ୍ୟ ୟୁଜ୍ କରିପାରିବା 1 ଲିଟର ପାଣିରେ 0.5 ଗ୍ରାମ ମିଶାଇକିରି କିମ୍ବା ଆପଣଙ୍କର ରୋଗର ମଧ୍ୟ ବଜାରରେ ମିଳୁଛି ତାକୁ 1 ଲିଟର ପାଣି 2 ml ହିସାବରେ ମିଶାଇକିରି ସିଞ୍ଚନ କରିପାରିବା ଯାହାଦ୍ୱାରା କି ଏଇ ଯେଉଁ ସାହେବ ରୋଗଟା ନିୟନ୍ତ୍ରଣ ହୋଇପାରିବ। ତା ଛଡ଼ା ଭେଣ୍ଡିରେ ମଧ୍ୟ ଆମର ଦେଖିବେ ଫଳ ବିନ୍ଧାର ପୋକର ସମସ୍ୟା ଦେଖାହେଉଛି, ଭେଣ୍ଡିକି ବିନ୍ଧି ଦେଉଛି। ଆପଣମାନେ ଭେଣ୍ଡିଛନ୍ତି, ଭେଣ୍ଡି ତଳେ ତୋଳାଯାଏ, ପ୍ରତି ଗୋଟେ ଦିନ ଛାଡ଼ିକିରି ଅନ୍ତରରେ ଆମେ ଛଡ଼ାଯାଏ, ନହେଲେ ସେଇଟା ଟାଣ ହୋଇଯାଏ ଓ ଖାଇବା ପାଇଁ ପ୍ରଯୁଜ୍ୟ ହୋଇନଥାଏ। ତେଣୁ ଏହି କ୍ଷେତ୍ରରେ ଆମେ କମ୍ ଯେଉଁଟାକୁ ଆମର ରେସିଡ଼ୁ ରହୁନଥିବ ବା ଅବଶିଷ୍ଟ ଅଂଶ ରହୁନଥିବା ବିଷ ପ୍ରୟୋଗ କରିବା ଦରକାର ଏବଂ ଆଗରୁ ସେଇଟା, ତେଣୁ ସେଥିପାଇଁ ଆମେ ନିମ୍ବ ତେଲ ପ୍ରୟୋଗ କରିବା ଦରକାର। 15 ଦିନ ଅନ୍ତରରେ ନିମ୍ବ ତେଲ 1 ଲିଟର ପାଣିରେ 5 ml ହିସାବରେ ମିଶାଇକରି ନିମ୍ବ ତେଲ ପ୍ରୟୋଗ କରିବା ଦରକାର କିମ୍ବା ଆପଣଙ୍କର ଏଇ ଯେଉଁ ସାଇପରମେଥିନ୍ ଜାତୀୟ ବିଷ ତାକୁ 1 ଲିଟର ପାଣିରେ 1 ml ହିସାବରେ ମିଶାଇକରି ସିଞ୍ଚନ ଥରେ ମାତ୍ର କରିବା ଦରକାର। ଏବଂ ତା ଛଡ଼ା ଆମର ଡିମ୍ଲିନ୍ ଆସୁଛି, ଆପଣଙ୍କର ବିଭିନ୍ନ ପ୍ରକାର ଆଜିକାଲି ଇମାମେକ୍ଟିନ୍ ବେଞ୍ଜେଟ୍ ଏଗୁଡ଼ା ସବୁ ଆସୁଛି, ତାକୁ ମଧ୍ୟ ଯଦି ଆମେ ସଠିକ୍ ଭାବରେ ଏବଂ ସଠିକ୍ ମାତ୍ରାରେ ଆମେ ଯଦି ପ୍ରୟୋଗ କରିବା ଏବଂ ବିଶେଷଜ୍ଞମାନଙ୍କ ପରାମର୍ଶ ନେବା ନିଶ୍ଚିନ୍ତ ଭାବରେ ଭେଣ୍ଡିରେ ମଧ୍ୟ ଯେଉଁ ଫଳବିନ୍ଧାର ସମସ୍ୟା ଦେଖାଯାଉଛି ତାକୁ ମଧ୍ୟ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିବା। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଗ୍ରାମର ଚାଷୀ ଅଭିମନ୍ୟୁ ସ୍ୱାଇଁ ସେ ବିହନ ବିଶୋଧନର ଉପକାରିତା ଓ ଉପଦାୟତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି। ଖରିଫ ଋତୁ ଚାଲି ଆସୁଛି ତ ଆମକୁ ଖରିଫ ଋତୁ ଚାଷ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ଆମକୁ ବିହନ ଟିକେ ନିହାତି ନିଘା ରଖିବା କଥା। ବିହନ କହିଲେ ଆମେ କ'ଣ ବୁଝିବା, ମଞ୍ଜି ବା ବିହନ ଏହାର କେତେଟା ସ୍ୱତନ୍ତ୍ର ଗୁଣ ଅଛି, ଯେଉଁ ଗୁଣଗୁଡ଼ିକ ପ୍ରଥମ ହେଲା ଏହାର ଗଜାଶକ୍ତି, ଗଜାଶକ୍ତି ଆମର ଠିକ୍ ରହିବା ଦରକାର। ଦ୍ୱିତୀୟରେ ଆସୁଛି ତା'ର ଶୁଦ୍ଧତା, ପ୍ୟୁରିଟି, ଯେଉଁଟାକି ଜେନେଟିକ୍ ପ୍ୟୁରିଟି ଓ ଭୌତିକ ପ୍ୟୁରିଟି। ତ ଏଇ ଯେଉଁ ଜେନେଟିକ୍ ପ୍ୟୁରିଟି ଭିତରେ ଫସଲର କେତେ ଭେରାଇଟି ବା କିସମର ମିଶାମିଶି ନଥିବା ଦରକାର, ଆଉ ସହି କିସମର ପ୍ୟୁରିଟି ଥିବା ଦରକାର। ଆଉ ଦ୍ୱିତୀୟରେ ଶୁଦ୍ଧତା କହିଲେ ଆମର କୁଟା କାଟି ଗୋଡ଼ି ମାଟି ପଥର କାଚଗୁଣ୍ଡ ଲୁହାଖଣ୍ଡ ଅପରିପକ୍ୱ ମଞ୍ଜି ପୋକଖିଆ ମଞ୍ଜି ଇତ୍ୟାଦି ଯେଉଁ ରହୁଛି ତାକୁ ଆମେ ତା'ର ଗୁଣବତ୍ତାରୁ ବାହାର କରିବା କଥା। ତ ପ୍ରଥମେ ଆମେ ଯିବା ଯେ ଏଥିରେ ମଞ୍ଜି ଲଗାଇଲା ପରେ ପରେ କ'ଣ ବେଶୀ ପ୍ରାଦୁର୍ଭାବ ହୋଇଥାଏ, ସେଥିରୁ ଦେଖାଯାଇଛି ଯେ ଆମର ରୋଗର ପ୍ରାଦୁର୍ଭାବ ହୋଇଥାଏ, କବକଜନିତ ରୋଗ, ତେଣୁ ଆମକୁ ମଞ୍ଜି ବିଶୋଧନ କରିବାକୁ ପଡ଼ିବ। ତ ମଞ୍ଜି ବିଶୋଧନ ପୁଣି
ଅଛି ଦୁଇ ତିନି ପ୍ରକାର ହୋଇପାରିବ। ଗୋଟେ ଭୌତିକ ମଞ୍ଜି ବିଶୋଧନ, ଯେଉଁଟାକି ଏବେ ଜାଣନ୍ତୁ ଦେଖନ୍ତୁ ଆମର ଖରାର ସୂର୍ଯ୍ୟତାପ ଯେଉଁଟା ଆସୁଛି ସେଇଟା 40 ଡିଗ୍ରୀରୁ 45 ଡିଗ୍ରୀ ପାଖାପାଖି ହୋଇଯାଉଛି ସମୟ ସମୟରେ। ସେହି ସମୟରେ ଆମେ ଯଦି ଦୁଇ ତିନି ଥର ଖରାରେ ମଞ୍ଜିଟାକୁ ଶୁଖାଇ ଦେଇକରି ପୁଣି ରଖିକିରି ପୁଣି ଆର ଦିନ ଶୁଖାଇଦେବା, ତାହେଲେ ମଞ୍ଜି ବିଶୋଧନ ପ୍ରାୟ ବହୁତ ପରିମାଣରେ ସେଥିରେ ଯେଉଁ କବକ ଥାନ୍ତି ସେଇଟା ନିଷ୍କ୍ରିୟ ହୋଇଯାଇଥାନ୍ତି। ତା ବାହାରେ ଆମେ ଯିବା ଯେ କିଛି ରସାୟନରେ ଆମେ ମଞ୍ଜି ବିଶୋଧନ କରିବା। କବକଜନିତ ରୋଗରୁ ରକ୍ଷା ପାଇବା ପାଇଁ ବା କିଛି ଉପଶମ ପାଇବା ପାଇଁ ରସାୟନ ଗୁଡ଼ିକ ହେଲା କାର୍ବେଣ୍ଡାଜିମ୍, କ୍ୟାପ୍ଟେନ୍, ଥିରାମ୍, କାଲିକ୍ସିନ୍ ଇତ୍ୟାଦି ବିଶୋଧକ ମିଳୁଛି। ସେହି ବିଶୋଧକ ଦ୍ରବ୍ୟରୁ 2 ଗ୍ରାମ ନେଇ 1 କେଜି ମଞ୍ଜିରେ ଆମେ ଗୋଳେଇ ପାରିବା। ଏଇଟା ମାଠିଆରେ ଶୁଖିଲା ମାଠିଆରେ ଆମେ ଗୋଳେଇ ପାରିବା କିମ୍ବା ସିଟ୍ ଟିଟିଂ ଡ୍ରମ୍ରେ ଗୋଳେଇ ପାରିବା, ନହେଲେ ହାତରେ ଗ୍ଲୋଭ୍ସ ଲଗାଇ ପଲିଥିନ୍ ଉପରେ ଏଇଟାକୁ ଆମେ ଗୋଟେ ଆସ୍ତରଣ ଦେଇପାରିବା। ତ ଏଇ ଯେଉଁ ମଞ୍ଜି ବିଶୋଧକ ଲାଗୁଛି ଏଇଟା ଆମେ ମାନେ 3 ସ୍ତରରେ ଦେଇପାରିବା। ପ୍ରଥମତଃ ହେଲା ଆପଣ ଶୁଖାରେ ଦେଇପାରିବା, ଆଉ ଗୋଟେ ଉଦା ଭିଜେଇକି ଦେଇପାରିବା, ଆଉ ଗୋଟେ ଗଜା ପରେ ବି ଆମେ ଛୋଟ ଛୋଟ ଥିବା ଅବସ୍ଥାରେ ଆମେ ତାକୁ ଉପଚାର କରିପାରିବା। ଚେରରେ ବି ଆମର ଉପଚାର କରିପାରିବା। ଏହା ପରେ ପରେ କେତେକ ଜୈବିକ ବିଶୋଧକ ବି ମିଳୁଛି। ଜୈବିକ ବିଶୋଧ ଭିତରେ ବାସିଲସ୍ ସ୍ପେସିସ୍ ଅଛି, ତା'ପରେ ଆପଣଙ୍କର ରହୁଛି ଟ୍ରାକୋଡର୍ମା। ଏଇ 2 ସ୍ପେସିସ୍ ଆମର ଭଲ ଭାବରେ ଏବେ ଚାଲିଛି। ଏଇ ଯେଉଁ ଜୈବିକ ବିଶୋଧକ ବି ମାନେ ଆମେ ବ୍ୟବହାର କରିକିରି ଭଲ ଆମର ଫଳାଫଳ ପାଇପାରିବା। ତ ଦ୍ୱିତୀୟରେ ଆମେ ଯିବା, କେତେକ ଜୀବାଣୁ ଲାଗିଥାନ୍ତି ଯେଉଁଟାକୁ ଆମର ମୂଳରୁ ଫସଲକୁ ନଷ୍ଟ କରିଥାନ୍ତି। ତ ଜୀବାଣୁ ବିଶୋଧକ ଭିତରେ ଆମର ରାସାୟନିକ ଦ୍ରବ୍ୟ ହେଉଛି ଆଗ୍ରୋମାଇସିନ୍ ବା ଷ୍ଟ୍ରେପ୍ଟୋସାଇକ୍ଲିନ୍ ବା ପ୍ଲାଣ୍ଟୋମାଇସିନ୍। ଏଇ ପ୍ରଡ଼କ୍ଟକୁ ଆମେ ମଞ୍ଜିରେ ଗୋଳେଇ ଦେବା ଆଗରୁ, ଯଦି ଯେଉଁଠି ଜୀବାଣୁଜନିତ ଆମର, ତ ସେହି ଜୀବାଣୁଜନିତ ରୋଗରୁ ଆମେ ବହୁତ ଉପଶମ ପାଇବା। ତା'ପରେ ଦେଖିବା ଫସଲ ଲଗାଇଲା ପରେ ପରେ ଗଛ ଉଠିବା ପାଖକୁ ଲାଖି ବା ମଇନି କହୁଛନ୍ତି, ଯେଉଁଟାକି ଥ୍ରିପ୍ସ ବା ଆଫିଡ୍ସ ଜାସିଡ୍ସ ଏଗୁଡ଼ାକ ଆସିଥାନ୍ତି। ତାଙ୍କ ପ୍ରାଦୁର୍ଭାବରୁ ଫସଲକୁ ରକ୍ଷା କରିବା ପାଇଁ ଆମକୁ କେତେଟା କେମିକାଲ ବା ରାସାୟନିକ ପଦାର୍ଥକୁ ଆମେ ଗୋଳେଇବାକୁ ପଡ଼ିବ। ଯଥା ଆପଣ ଧରନ୍ତୁ ବାଦାମରେ କ୍ଲୋରୋପାରିଫସ୍ ଗୋଳେଇ ପାରିବା, ତରଳ ପଦାର୍ଥକୁ ବି ଆମେ ଗୋଳେଇ ଦେଲେ ମୂଳରୁ ଯେଉଁ ହେଉଛି ଉଈର ପ୍ରାଦୁର୍ଭାବ ସେଥିରେ କମିଯାଇଥାଏ। କାରଣ ବାଦାମ ମାଟିରେ ବୁଣା ଯାଇଥାଏ ଆରମ୍ଭରୁ, ଆଉ ସେଥିରେ ଉଈର ପ୍ରାଦୁର୍ଭାବ ବେଶୀ ଥାଏ, ସେଥିପାଇଁ ଆମର କ୍ଲୋରୋପାରିଫସ୍ର ଟ୍ରିଟମେଣ୍ଟ ପ୍ରାବଧାନ ରହିଛି। ଶୋଷକ କୀଟ ବି ଲାଗିଥାନ୍ତି, ତ ଶୋଷକ କୀଟ ଦାଉରୁ ରକ୍ଷା କରିବା ପାଇଁ ଆମକୁ ଇମିଡ଼ାକ୍ଲୋରପ୍ରିଡ୍ ହେଲା, ବୁପ୍ରୋଫ୍ରୋଜିନ୍ ହେଲା, ପାଇମାଟ୍ରୋଜିନ୍ ହେଲା, ଏଇଗୁଡ଼ାକର କେମିକାଲକୁ ତରଳକୁ 2 ମିଲିଲିଟରକୁ 1 ଲିଟର ପାଣିରେ ଗୋଳେଇକରି ତାକୁ ଆମେ ପ୍ରଥମେ ଟିକିଏ ବିଶୋଧନ କରିଦେଲେ ସେଇଟା ପ୍ରଥମେ ମାଟି ପଡ଼ୁ ପଡ଼ୁ ତା'ର ସାଇଟ୍ ଗୁଡ଼ାକ ଆମର ବିଶୋଧନ ହେଇଯାଏ, ଆଉ ଫସଲକୁ ଭଲ ବଢ଼ିବାରେ ସାହାଯ୍ୟ କରେ। ଏତେଟା ପଦାର୍ଥ ଅଛି ଯେଉଁଟାକୁ ଆମର ଖାଦ୍ୟସାର ଯୋଗାଇବାକୁ ସାହାଯ୍ୟ କରେ, ଯଦି ଆମେ ସେଇଟା ପ୍ରଥମରୁ ଉପଚାର କରିଥିବା। ସେଇ ଭିତରୁ ହେଲା ଯବକ୍ଷାରଜନିତ ଖାଦ୍ୟସାର ଯେଉଁମାନେ ଦେଉଛି, ଯଥା ଆମର ରାଇଜୋବିୟମ୍ କଲଚର, ଆଜୋଟୋବାକ୍ଟର, ଆଜୋସ୍ପିରିଲିୟମ୍। ତ ରାଇଜୋବିୟମ୍ କଲଚର କେଉଁଠି ଉପଚାର କରିବା, ଯେତେ ଗୁଡ଼ିଏ ଆମର ଇଏ ଅଛି ଡାଲିଜାତୀୟ ଫସଲ ଅଛି, ଆମେ ରାଇଜୋବିୟମ୍ କଲଚରଟା ଉପଚାର କରିବା। ରାଇଜୋବିୟମ୍ କଲଚର କହିଲେ ଏଇଟାକୁ କ'ଣ କରିବା ନା, ଯେଉଁଟାକି କବକଜନିତ ବିଶୋଧକ ଆମେ ଦେଲେ ତା'ର ସପ୍ତାହେ ପରେ ଆମେ ୟାକୁ ବିଶୋଧନ କରିକି ଡାଇରେକ୍ଟ ଆମର ଯେତେବେଳେ ମଞ୍ଜିରେ ଆମର ମାଟିରେ ପକାଉଛୁ ସେହି ସମୟରେ ଆମେ ଏଇଟାକୁ ବ୍ୟବହାର କରିବା। କାରଣ ଯଦି ସାଙ୍ଗେ ସାଙ୍ଗେ ଆମେ କହିଲେ କବକଜନିତ ଦେଇଥିଲେ ରାଇଜୋବିୟମ୍ କଲଚର ଦେଲେ ଏଇଟା ରାଇଜୋବିୟମ୍ କଲଚରର ଫଳାଫଳ ମିଳିବ। ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 1800-4192-155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।